ଆଜି ଯିବି ଗୋଟେ ଜାଗାକୁ ତେ ନେବିନି। ବୋଉ କହିଲା ଯା ନା ହେଲା ଖରାରେ ମୁଁ ବା କାର୍ରେ ଯିବି। ଖରା ଜମା ଯା ନା ବେହୋସ ହୋଇଯିବୁ। ଖରା ପ୍ରବଳ ହବ ବା ତେଲ ମାରେଙ୍ଗେ। ହେଇ ଗେ ଜୟ ଜଗନ୍ନାଥ, ୱେଲକମ୍ ଟୁ ରାଜକୁମାର ବ୍ଲଗ୍। ଗାଇ ଯେବେ ଟାଇମ୍ ହେଇଗଲା ସାର୍ ପାଠଟା, ଏବେ ଜଷ୍ଟ ଉଠିଲି। ଉଠୁଠୁ ଆପଣ ଶୁଣିପାରୁଥିବେ ବିଏମ୍ସି ବାଲା ଗୀତ ଲଗେଇଛି। ଆମେ ସବୁ ଅଳିଆ ବାଲା ନା କ'ଣ ଏମିତି ଗୋଟେ ଗୀତ, ତା ସହ ଖରା ବି ହାଲକା ହାଲକା ହେଇଛି। ଅଶୋକ ସାର୍ ସକାଳୁ ଯାଇଛନ୍ତି ଦୋକାନକୁ ତାଙ୍କର କ'ଣ ଜଳଖିଆ ଆଣିବା ପାଇଁ। ଇଏ ଥିଲା ବାହାର ପଟର ଦୃଶ୍ୟ ତା ସହ। ହାଏ, ଗୁଡ଼ ମର୍ଣ୍ଣିଂ। ଏଇଟା କି ଗଛ ମୁଁ ଜାଣିପାରୁନି, ଏ ଗଛ ନାଁଟା ପ୍ଲିଜ୍ ଆପଣ କହିବେ। ଇଏ ବଡ଼ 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 ହେଇଯାଉଛି ଦିନକୁ। ଟିଙ୍ଗୋଇ ଆଣ୍ଡ ମିଙ୍ଗୋଇ, ଗୁଡ଼ ମର୍ଣ୍ଣିଂ। ଇଏ ଖରା ଯେତେ ଜୋର ହେଉଛି, ମୁଁ ଭାବିଥିଲି ଗାଁକୁ ଟିକିଏ ଯିବି ବୋଲି, କିନ୍ତୁ ଏହାର ଗାଁକୁ ଯାଇପାରୁନି। ଆର ସୋମବାର ଦିନଠୁ ଗାଁରେ ଟିକିଏ ଟାଇମ୍ ସ୍ପେଣ୍ଡ ହେବ ତିନି ଚାରି ଦିନ, ଆଉ ଏକ ତାରିଖ ଦିନ ଯିବି ବୋଲି କହୁଥିଲି, ଏଥିପାଇଁ ଯାଇପାରିଲିନି। କାହିଁକିନା ମୋର ଏଠି ବିଜନେସ୍ ଉପରେ ଟିକିଏ କାମ ବହୁତ ଅଛି, ସେଥିପାଇଁ ମୁଁ ଗାଁକୁ ଯାଇପାରୁନି। ତ ନେକ୍ସଟ ୱିକ୍ ଆଇ ହୋପ୍ ଦୁଇ ଚାରି ଦିନ ପାଇଁ ଗାଁକୁ ଯାଇପାରିବି। ବୋଉ ଗୁଡ଼ ମର୍ଣ୍ଣିଂ। ମୋ ବୋଉ କ'ଣ ଧଳା ଡ୍ରେସ୍ ପିନ୍ଧି ବାହାରିଗଲି? ଯିବ ଆଉ ଇଏ ଅଶୋକକୁ କେତେବେଳକୁ ଗଲେ? ଚୁଡ଼ା ପିଇ ଯାଇଛି ନା ଚୁଡ଼ା ଚିନି କରି ଯାଇଛି? ହଁ ବା, ଆଉ କ'ଣ, ଆଉ ଖରା ତ ଆଜି ଟିକେ ନାହିଁ, ଆଜି ବୋଧେ ଦୋକାନ ପଳା। ଛଅ ତାରିଖ ଯେ ହଁ, ମୋ ବୋଉ ନମ୍ବର ଦୋକାନବାଲା ନମ୍ବରଟା ଭାଇରାଲ ହେଇଛି ଯେ, ମୋ ବୋଉକୁ ପୁରା ଆମ ସବସ୍କ୍ରାଇବର ମାନେ କଲ୍ କରିକରି ପାଗଳ କରିସାରିଲୁଣି। ଖୁସି ଲାଗୁଛି ହେ ଭାଇ, ଆଣିଲି ବା ତତେ ଫୋନ କରି କ'ଣ କହୁଛନ୍ତି? ହଁ ଟାଇମ୍ ପାସ୍ ହେଇଯାଉଛି ତୋର। ଲୋକମାନେ ଖୋଜି ଖୋଜି ତତେ କଲ୍ କରିବାର, ଝିଅମାନେ ସ୍ତ୍ରୀ ଲୋକମାନେ ଅଧିକ କଲ୍ କରୁଛନ୍ତି ନା କ'ଣ? ହଁ ଏ ଭାଇ, ଆଉ ସେ ଭୁଲ ମୁଁ କରିବିନି। ମୁଁ ମନେ ପଡ଼ୁନି ବା ଦୋକାନ ପାଖକୁ ଗଲେ ସେ ନମ୍ବରଟା ଇଏ ହେଉଛି, ମୁଁ କ'ଣ ହେଲେ ବି ଗୋଟେ ଲୋକକୁ କଲ୍ ଆଇଲେ ଖରାପ ନୁହଁ, ବାର ବାର ବୁଝୁଛୁ ନା ନାଇଁ? ଆଉ ମୋ ବୋଉର ନମ୍ବର ଆଣିବିନି, ଏଥର ଗଲେ ବ୍ଲକ୍ କରିବି। ଆଉ ଦିନେ ମୋ ନମ୍ବର ବି ଦେଖେଇ ଦେଇଥାନ୍ତି ଭୁଲରେ, ପାର୍ସଲ୍ଟା ହେଇଛି ତା ଉପରେ ନମ୍ବର ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ମୋ ନଜର ପଡ଼ିଗଲା, ନହେଲେ ମୋତେ ପଳେଇ ଯାଇଥାନ୍ତା। ଭାଇ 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 ମଜା ଲାଗେ, ମୋତେ ଏତିକି ଖୁସି ଲାଗେ କି ଯେତିକି ଭଲ ପାଇବା ମୋ ବୋଉଠୁ ମୁଁ ପାଇଛି, ଯେତିକି ଭଲ ପାଇବା ମୋ ନିଜ ଲୋକମାନଙ୍କଠୁ ପାଇଛି ତାଠାରୁ ଅଧିକା। ମୋ ବୋଉ ତ ଏମିତିରେ ବି ମୋ ପାଇଁ ସବୁଠୁ ଉପରେ, କିନ୍ତୁ ଆପଣମାନେ ବି ଯେତିକି ଭଲ ପାଇବା ଦେଉଛନ୍ତି ସିଏ ପୁରା ଭଗବାନଙ୍କ ଆଶୀର୍ବାଦ ଭଳିଆ। ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ କଥା କହୁଛି, ଟିକେ ଶୁଣ। ଆପଣ ଜଣକୁ କ'ଣ କହୁଛନ୍ତି ଠିକ୍ ଅଛି, ରାଗିକି ବି କୁହନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଲାଉଡ଼ଲି ବି କୁହନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କ କହିବାର ତରିକା ଅଲଗା ହେବା ଦରକାର। ମୁଁ ଏବେ ମୋ ବୋଉ କହିବି, ବୋଉ ସକାଳୁ ମୋତେ ଭୋକ କଲେ, ବୋଉ ସପୋଜ୍ କିଛି ଖାଇବାକୁ କରୁନି, ତ ସେଠି କିଛି ଲୋକ କହିବେ ବୋଉ ତୁ କାହିଁ ଖାଇବାକୁ କରୁନୁ, ବେକାର ମୁଁ ମୁଣ୍ଡ ଗରମ ହେଲି, ତୁ ଖାଉଦେ, ତୁ କାହିଁ କରୁନୁ, ତୁ କୁଢ଼ିଆ ହେଇଗଲୁ, ଗାଲୁଆ ହେଇଗଲୁ। ମୁଁ ଏତେ କଥା ମୋ ବୋଉ କହିଦେବି ଯେହେତୁ ମୋ ବୋଉ ରୋଷେଇ କରୁନି, କିନ୍ତୁ ଆଉ ଗୋଟେ ପଟି ହେଲା କି ବୋଉ ୟାର ପ୍ଲିଜ୍ ଭୋକ ହେଲେଣି ଟିକେ କରିଦେ ନା, ବୋଉ ଜୋର ଭୋକ ହେଲେ ବୁଝ, ମାନେ କଥା ସେଇଆ, କଥାର ଇଚ୍ଛା ସେଇଆ, ଆଉ କ'ଣ ପାଇଁ କହୁଛି ସେଇଟା ବି ସେଇଆ, କିନ୍ତୁ ଚେଞ୍ଜ ହେଲା ୱେ, ଆପଣ କେମିତି ସେଇ ଜିନିଷଟା ପ୍ରେଜେଣ୍ଟ କରୁଛନ୍ତି। ଯେଉଁଦିନ ଆପଣ ଏଇଟା ଜାଣିଦେବେ ଯେ ମୋତେ ପ୍ରେଜେଣ୍ଟ କରିବା ଜଣା ନାହିଁ, ଆପଣ ହୁଏତ ରାଗିନଥିବେ, କିନ୍ତୁ ଆପଣଙ୍କ କଥା ଅନ୍ୟ ଜଣକୁ ଲାଗୁଥିବ ଭାଇ ରାଗି ହେଇଛି ବୁଝ, କିନ୍ତୁ ଆପଣ ରାଗିନଥିବେ, ତ ଆପଣ ସେ ୱେଟାକୁ ଚେଞ୍ଜ କରିଦିଅନ୍ତୁ। ଆପଣ ଯେଉଁ ୱେରେ କଥାବାର୍ତ୍ତା କରନ୍ତି ସେ ୱେଟାକୁ ଟିକିଏ ପଜିଟିଭ ମାନେ ଇମୋସନାଲ୍ କରିଦିଅ, ଇମୋସନାଲ୍ ମାନେ ମୁଁ ଏଇଟା କହୁନି କି ମନ ଦୁଃଖରେ, ଟିକିଏ ତା ଦେହରେ ସ୍ନେହ ପ୍ରେମ ଆଫେକ୍ସନ୍ ଥିବ ସେ କଥାରେ। ଏଇଟା ଆଉ ଗୋଟେ ଏକ୍ସାମ୍ପଲ୍ ମୁଁ ଏଇଠି ଆସୁଛି, ମୁଁ ଏତେ ସମୟ ହେଲେ କ'ଣ କରୁଥିଲି, ସେ ମନ ଦୁଃଖ ହେଇଯିବ ତାର, ଦେଖ ଏଇଠି ଏକ୍ସାମ୍ପଲ୍। ତ ଜଣାପଡ଼ୁନି ଟାଇମ୍ ଏତେ ସମୟ କ'ଣ କରୁଥିଲୁ, ହଁ ଘଣ୍ଟେ ହେଲେ କ'ଣ କରୁଥିଲୁ ବା, ହଁ ଆରେ ଘଣ୍ଟେ ହେଲେ କ'ଣ କରୁଥିଲୁ ଦୋକାନ ଠିକ ଯାଏ, ଆରେ ଏତେ ସମୟ ଧନ କ'ଣ ହେଲା ତୋର, ଯେ ଏତେ ସମୟ କାଇଁ ଲାଗିଲା? ଆଚ୍ଛା ହଉ ଆସ ଆସ ଆସ, ହଁ ହଉ ଆଣିକି ତ ଆସିଲୁ, ଆସ। ସାଙ୍ଗେ ସାଙ୍ଗେ ଫରକ ଦେଖିଥିଲି ନା,
ଫାର୍ଷ୍ଟ ଥର ଯେଉଁ ପଚାରିଲି ଡରିଗଲା, କିଛି କହିପାରିଲାନି। ସେକେଣ୍ଡ ଥରକ ଭଲରେ କହିଲି, କହିଲା ଓଭିଅସ୍ଲି। ସେଇଟା ଛୋଟ ପିଲା ହଉ ବଡ଼ ପିଲା ହଉ, ସମସ୍ତଙ୍କ ସହିତ ଆପଣଙ୍କୁ ଏମିତି ବିହେଭିଅର୍ କରିବାର ଅଛି ନିଜ ଲାଇଫ୍ରେ, ଯଦି ସମସ୍ତଙ୍କୁ ବାନ୍ଧିକି ରଖିବା ପାଇଁ ଚାହୁଁଛ, ମାନେ ଦୌରାରେ ନୁହଁ ପ୍ରେମରେ। ସକାଳୁ ଯାଇ ଚୁଡ଼ା ଚିନି ଚୁଡ଼ା ଚିନି ଚୁଡ଼ା ଚିନି ଚାଲିଛି, ଚୁଡ଼ା ଚିନି ନା ଚୁଡ଼ା ଚିନି। ମୁଁ ଆଜି ଯିବି ଗୋଟେ ଜାଗାକୁ, ତ ନେବିନି, ଟୋଟାଲ ନେବିନି ତୁ ଯା। ମୁଁ ଆଜି ଗୋଟେ ଆଜି ପୁଣି ସଣ୍ଡେଟା ଅଛି, ଗୋଟେ ନଙ୍ଘା ଜାଗାକୁ ଯିବି ଆଜି। ଆରେ ମୋତେ ଅନା ନା, ଦେଖିବା କେମିତି ନେଇଯିବି ଆଉ, ଦେଖିବା ଆଉ। ଚ୍ୟାଲେଞ୍ଜ ମାଇଲା ରାଜା, ଚ୍ୟାଲେଞ୍ଜ ମାଇଲା ରାଜା। ଆବେ ପଡ଼ୁ ମୋତେ ପାର୍ଟିରେ, ଚ୍ୟାଲେଞ୍ଜ ମାରିଛି ମୁଁ, ଦେଖିବା ଆଉ, ଦେଖିବା। ମୁଁ ତ ଏବେ ଅଧଘଣ୍ଟାରେ ବାହାରିବି, ସାଙ୍ଗେ ସାଙ୍ଗେ ବାହାରିବି, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଭରି ଦେଶ ଭରି କଳସ ଲୋମା, ଏଇଟା ତ ଫାଇନାଲ ହେଇଗଲା, ମୁଁ ତ ନେବିନି, ପୁରା ଫାଇନାଲ ଯାହା ଭାବିଥିଲି ଟିକେ ନେବି ବୋଲି। ଏବେ ଦେଖ ସକାଳେ ମୁଣ୍ଡ ଗରମ କରୁଛି ମୋର, କ'ଣ ଦେଖୁନୁ ମୁଁ ଏବେ ଯାଉଛି ଭିତରୁ, ସେ ଜବରଦସ୍ତି ପଶିଗଲା। କ'ଣ ଏମିତି ହେଉଛି ମୁଣ୍ଡ ଗରମ କରୁଛି ମୁଁ ଜାଣିପାରୁନି, ଉଠେ। ଆରେ ବୁଧ ହେଇକି ଯା, ହରି ନେ ସବୁରି ପ୍ରଭୁ ଜୟ ଜଗନ୍ନାଥ। ଏ ବୁଧ ହେଇକି ଦେଖିବା କେମିତି ନେଇଛି, ଦେଖିବା କେମିତି ନେଇଛି, ଦେଖିବା କେମିତି ନେଇଛି, ଦେଖିବା ଦେଖିବା ଦେଖିବା। ଏ ବୋଉ ମୁଁ ଯାଉଛି ଗୋଟେ ଜାଗାକୁ, ଇଏ ଯିବନି ଆଗକୁ ଆଗକୁ ନେଇ ଯାହାକୁ ସଣ୍ଡେ, ତା ସ୍କୁଲ ଛୁଟି ଦେବୁ, ଦୋକାନ ବନ୍ଦ ନେଇଯା। ଜୟପୁରରୁ ଗୋଟେ ପାର୍ସଲ ଆସିଛି ବରମୁଣ୍ଡାକୁ, ତ ତାକୁ ରିସିଭ୍ କରିବାର ଅଛି ଗୋଟେ ଖାମ, ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ଡକ୍ୟୁମେଣ୍ଟ ଆସିଛି ଖାମ ଭିତରେ, ତାକୁ ରିସିଭ୍ କରିବି। ଆଉ ଇଏ ଯେଉଁ ଖରା ହେଉଛି, ବାଇକ୍ ନେଇ ଯାଇ ହେବନି, କାର୍ରେ ହିଁ ଯିବାକୁ ପଡ଼ିବ। ଆରେ ତୁ ଏଇଠି କ'ଣ କରୁଛୁ ପଡ଼ୁ, ଆ ମୋତେ ନିଅ ରାଜା, ପ୍ଲିଜ୍ ପ୍ଲିଜ୍ ମୋତେ ନିଅ, ମୁଁ ଏଠି ଏକା କ'ଣ କରିବି କହିଲ, ଏକା କ'ଣ କରିବୁ, ମୋତେ ତ ଏକା ଯିବୁ ଭଲ ଲାଗେ ନା, ମୁଁ ଯିବି ଯିବି ନା ଯିବି ତୁମ ସାଙ୍ଗରେ। ଏ ବୋଉ ଆଇଲୁ, ଏଟା ଆଇଲୁ, କ'ଣ ସେ ଚୁଡ଼ାକୁ ଇଲୁ ବୋପା, ହେ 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 ଚୁଡ଼ା କଥା, ସେ ମନ ଦୁଃଖ କରି ବହିଯିବ, ମୋ ସାଙ୍ଗରେ ଯିବ ବୋଇଲୁ ବରମୁଣ୍ଡା। ଖରାରେ ଯା ନା ଅଶୋକ, ଯା ନା ଖରାରେ, ବୋଉ କହିଲା ଯା ନା, ହେଲା ଖରାରେ ମୁଁ କାର୍ରେ ଯିବି, ଏସିଆ 43 ଡିଗ୍ରୀ ଖରା, ଜମା ଯା ନା ବେହୋସ ହୋଇଯିବୁ, ଖରା ପ୍ରବଳ ହବ ବା, ମୁଁ ତ କାର୍ରେ ଯିବି, ତୁ ଦୋକାନକୁ ଚାଲ, ସେ କାର୍ରେ ଯିବୁ, କାର୍ରେ ଯିବୁ, ତୁ ଏତେ ରଙ୍ଗ ବାହାର କର ନା ନେ ଖା, ସକାଳୁ ସକାଳୁ ଚୁଡ଼ା କରିଦେଲେ ତା, ଏବେ ମାନେ ମୁଁ ଉଠିବା ପୂର୍ବରୁ ଆଗ ସବୁ ଖାଉଛି, ମୁଁ ଖାଇପାରୁନି କିଛି, ଖା ଖା ଖାଇକି ମଣିଷ ହେଇଯା, ଖାଇକି ମଣିଷ ହେଇଯା ବୋଉ, କିନ୍ତୁ ମୁଁ ନେବିନି ତାକୁ, ତା ଦୋକାନକୁ ନେଇଯା, ତା ଦୋକାନକୁ ନେଇଯା ବୋଉ, କିଏ ଜାଣି କେଉଁଠି କନ୍ଦି ଫନ୍ଦିରେ ପଇଥବ, କିଏ ଖୁମ୍ପି ଦେଇଥବ, ମୁଁ ତାକୁ ଶୁଣିବୁ, ତାକୁ ନେଇଯିବୁ ଦୋକାନକୁ, ଏତେ ଜଲ୍ଦି ଖାଇ ବାହାରେ, ଶୁଣ ବୋଉ ତୁ ଆଗ ମୋ ମୋ ଲାଞ୍ଚ ଯେଉଁ ଚୁଟି ବାନ୍ଧିଦେଲେ ଏଇଟା କଟିଯିବୁ, ହେ ନା ମୋତେ କାଟିଦେବା ଡକ୍ଟର ନେଇ, ସେ କାନ ଫୋଡ଼ା ଯେମିତି ସେମିତି କାଟିବ ଥୋଡ଼ି, ସେ କାଟିବନି, ବ୍ଲଡ଼ ବୋହିବ, ବ୍ଲଡ଼ ବାହାରିବ, ରକ୍ତ ତ ବାହାରେ, ପୁଣି ବ୍ଲଡ଼ କ'ଣ, ଆଉ ତାକୁ ନେଇକି ଯାଏ ପୁଡ଼ୁ ଗା, କ'ଣ ନା ତା କଥା ତୁ ବୁଝି ଯା, ଦେଖିବା କେମିତି ପଳେଇବ, ବୋଉ ବୋଉ ସାଙ୍ଗରେ କେମିତି ନଯିବୁ, ଦେଖିବା ଦେଖିବା ରହିଲା, ମାନେ ମୁଁ କ'ଣ ମୋ ପର୍ସନାଲ କାମ କିଛି କରିପାରିବିନି, ଇଏ ଖାଲି ମୋ ସାଙ୍ଗରେ ଯିବ, ମୋର ଗୋଟେ ପ୍ରାଇଭେସି ବୋଲି କିଛି ନାହିଁ, ମୋର ପ୍ରାଇଭେସି ବୋଲି କିଛି ଅଛି ନା ନାହିଁ, ଗୋଟେ ସାଙ୍ଗସାଥି ଏନ୍ଜୟ ପୁଣି ମୁଁ କରିବି ନା ନାହିଁ, ଟିକେ ସବୁବେଳେ ବାହାରୁଛି ଏମିତି ଆଖିଟାକୁ ଖୋଲିକି ବୋଉଛି, ରାଜା କ'ଣ କରୁଛି, କାହା ସାଙ୍ଗରେ ଗପୁଛି, କ'ଣ କରୁଛି, ସବୁ ଦେଖୁଛି, ଖାଇଦେଇ ବାହାରେ ମୋ ଧନ, ହେଲା ଖାଇଦେଇ ବାହାରେ ଯା, ତେଲ ଲଗେଇଦେବୁ ମୁଣ୍ଡରେ, ସେ ସୁନ୍ଦାଣି ପକେଇ ପଳେଇବ ବୋଉ ସାଙ୍ଗେ, ଦେଖେ କେମିତି ପଳେଇବ, ରହିଲା ରହିଲା। ଚ୍ୟାଲେଞ୍ଜ ମୁଁ ମହିଲି ଚୁଡ଼ା କରିଦେଲି ଖାଇ, ବୋଉ ସାଙ୍ଗରେ ଚୁପ୍ ହେଇ ପଳା, ଯଦି ମୁଁ ନେବି ମୁଁ ତାହେଲେ ଦୋକାନଟେ ହିଁ ଛାଡ଼ିବି, ମୁଁ ମୋ ସାଙ୍ଗରେ ଯିଏ ଯିବୁ ତାହେଲେ ମୁଁ ଦୋକାନଟେ ହିଁ ଛାଡ଼ିବି ତତେ, ହେଲା ହେଲା।
तो मो बो बर्तमान बाहर कौन पोतीचु भूसम गछ पोता है भूसम पत्र कौन भूसंग से कि गछ मुझे जान लिंब पत्र जहाँ ये पत्र सेम देख हाँ पकुड़ी अच्छा आ बो मो बो ये जाऊँ दुकान को है मो बो दी तीन दिन रही था मतलब बहुत खुशी लगुला आज जाऊँ बो दुकान को कहीं तार काम अच्छी सेपटे रोषेवास भी हबार अच्छी देखा जाऊ अशोक मोर बरमुंडा असहज जीवन बरमुंडा मुझे एका जीवि तो मु बो शुण आगे दुकान तोर छाड़देवी है तु जाबी शुण मु फोन करी सियाड़े खाई बरमुंडार लेट है तेल मुझे कहबी पोड़ू तो घर थब हाँ तु जा बो है हाँ बाय गाइज मान बाय कहीकि जा बहुत तो बाहर नहीं छाड़देवी तो एडजस्ट कर दे थो मुंड गरम हो गले ये कौन कि चुड़ा चीनी कर बो भाई हाँ हम तो सोए हैं हम तो जागे हैं तेल मारेंगे सुनेबे नहीं सकाल जी मुड़ थिलो बदला नबार अच्छे ना नहीं मत बदला निजे खाई बोल तो सकाल उठी पलाऊ चीठी से यहीटा तो भाविल नु मो भाई कष्ट हो रात सारा लेखालेखी कर मोटेसन कर भाई टे मुंड बिंधा हो चिपी देवी ना तुम्हें एत स्वार्थपर हो भावि ना मुझे तो सब आड़ मुझे तोर कि गले एपर्त गले मो मुड उपर डिपेड कर मो मुड हम जी मुझे धर्मकंडा ठूँ तो एका छाड़देवी बो पाक चल पल खरारे ना दुकान टे छाड़देवी मुझे पलि जब मुड भल है तेल मो भाई नहीं जी नव दास बाड़े कौन किए नब बाड़े देख कि नहीं मो मुंड गरम मई गो हटेगला छेना गुड़ा नहीं मो छुट्टी हाथ मान ने सी तो फुली गल से चूड़ा तो पेटू गले फुल कौन तो जल्दी खाऊन पा पक मुझे जाऊँ फटाफट गाधे पड़ी आसे बाहर जावा आम को साढ़े दसटार से पहुँचार अच्छी से बाहर देवे बस स्टाण भितर नुह बस स्टाण टर्मिनाल जो नुआ है सैटा मुझे भलसे देखी आपको से बाहर बस ठिया तो नहीं आस मोर सर गाधुआ मुझे जमी गाधे पशिली सीठ का भी मो देखा देखिए गाधे पड़े तार एत इच्छा झील को देख अरे तू कौन बाहर की पैंट सर्ट पिंधि रेडी होगल बा जीवा दुकान ठीक हाँ चल छाड़देवी दुकान चल पूरा सुतुरिया है कि बाहर गली सुतुरिया कौन बा सी हाँ लो बो हे बो आपको मुझे पारि पारिनी बाड़ आओ तीन चार वर्ष पर कौन कौन कर जानपर कि चल दुकान छाड़ देव चल कौ कौ या बयस जो थी बाटी खेलिया नटू खेलिया घर गोड़ी माड़ खाऊ जा खेलिया ये कौन BMW बुल गेट ताला पक गया गाड़ी पाखे अच्छे भरी दे टाइम हो गला साढ़े दसटा कि खरा कहीं अधिका है तो बर्तमान आम जाऊ दुकान छाड़बी पुणी मुझे आग सीट रे पुणी आसे हे प्रभु भरी दे हाँ दुकान ठीक रही जाबू सब तो फाइनाल बर्तमान आम दुकान गली पल आप जातुँ गोटे घंटा भितर आज अब घंटे भितर आस कल इमोशनल कला यार मत चल आमर सब कम सरीगला मत ये आनार गैस नहीं ब्लॉग कर पारे सरी सीधा भी आम आस चकई श्रेणी में सार कहे टे आइसक्रीम खाबे मुझे कहे हाँ खाओ आइसक्रीम ना हाँ सागे नहीं मोर ये अवस्था करू तो सार मोठ आइसक्रीम चंदेदे आम ए सीधा जाऊँ घर को भाई खरा के जोर हो सीमा बाहर जो मोर कम सब सरीगला जदि कार न था बैक होता मुझे कोई अवस्था होता कह मो अवस्था के लोक मैंने भाई मुझे कष्ट करें
କିନ୍ତୁ ନିଜକୁ ସକ୍ସେସ୍ କର, ବିନ୍ଦାସ ରୁହ, ଯାହା ଚାହିଁବ ସବୁ ହେବ। ବାହାର ପଟ କି ଖରାରେ ଭାଇ, ଶୁଣବା ଚାଲ ଯିଏ ବିରିୟାନୀ ଟିକେ ନେଇଆସିବ, ବୋଉକୁ ମୁଁ ଫୋନ୍ କରି ମନା କରିଦେଉଛି। ହଁ ମନା କରିଦେଉଛି, ଖାଉ ଯିବାନି ବିରିୟାନୀ ଟିକେ, ଆଜି ବିରିୟାନୀ ମାନେ ବୋଉ କହିବୁନି ହେଲା। ଏ ବୋଉ ତ ବ୍ଲଗ୍ ଦେଖୁଛି, ଜାଣିଦେବ। ହଁ ହଁ ଛାଡ଼, ସେ ଜାଣୁ ପରେ ଆମେ ତା ଜିନ ହେଇଯିବ ଆଗ। ଆର ଚିକେନ୍ ନା ମଟନ୍? ଚିକେନ୍। କ'ଣ ଅଣ୍ଡା? କ'ଣ ଚିକେନ୍ ଖାଇବୁ ପ୍ଲସ୍ ତା ଛୁଆକୁ ବି ଖାଇବୁ? ଏଇଟା ଏଡ଼େ ପାପିଟା ତୁ। ଆଜ୍ଞା ବିରିୟାନୀ ଦୁଇ ପ୍ଲେଟ୍ ଦେବେ। ଇଏ ଇଏ ସେପଟୁ ବାସ୍ନା ଶୁଙ୍ଘି ଶୁଙ୍ଘି ମୋତେ ସେ ଜିମ୍ ପାଖରୁ ଆସି କହିଲେ, ଭାଇ ଖୋଲା ଅଛି ଆଜି। କ'ଣ ରୋଷେଇ ବଡ଼ ରୋଷେଇ ଗୋଟେ କ'ଣ ହେଲେ? ଓହୋ ବିରିୟାନୀ, ଆଚ୍ଛା ଆଚ୍ଛା। ତାଙ୍କର ବିରିୟାନୀ ସାଙ୍ଗରେ ତାଙ୍କ ଯେଉଁ ଗ୍ରେଭି ବନାନ୍ତି ଭାଇ, ପୁରା ରିଏଲିଷ୍ଟିକ ମାନେ ଓରିଜିନାଲ ଗ୍ରେଭି, ତା ଦେହରେ କୌଣସି ପ୍ରକାର ଛେଡ଼ଖାନି ନାହିଁ। ଟିକେ ନାକୁ ଗ୍ରେଭି ପକେଇ ଖାଇବ, ଅଧା ବିରିୟାନୀ ଖାଇ ହେଇଯିବ। ମଦର୍ସ କିଚେନ୍ ରୋଲ୍ସ। ତିନି ଥର ତୁ ଛୋପଟ ହୋଇକି ଚାଲିବୁ, ଜାଣିପାରୁଛୁ ତ? ହଁ ଖୋଲ ଖୋଲ ଜଲ୍ଦି ଖୋଲ। ସେ ବିରିୟାନୀ ଚୋରି କ'ଣ କଲୁ ଖାଇକି ରଖିଛୁ? ମାନେ ଆଇ ଏମ୍ ଡ୍ୟାମ୍ ସିଓର ଯେ ଆଜି ଭାଇ ବର୍ଷା ହେବ। ଦେଖ ପାଗ କେତେ ମସ୍ତ ଦେଇଛି, ତିନିଟା ହେଇଗଲା ଟାଇମ୍, ବିରିୟାନୀ ଭାଇ ବାଡ଼େଇ ଖାଇଦେଲୁ ଆମେ, ଆଉ ଅଧା ବିରିୟାନୀ ବଳିଲା। ମାନେ ଆମେ ଦୁଇଟା ପ୍ଲେଟ୍ ଆଣିଥିଲୁ ନା, ଇଭିନିଂରେ ଆଉ ଟିକେ ପରେ ଖାଇଦେବୁ ନା କହିଛ? ହଁ ଏମିତି ବହୁତ ସାରା କମେଣ୍ଟ ଭିତରୁ ଗୋଟେ କମେଣ୍ଟ ମୋତେ ଦେଖାଗଲା, ମୁଁ ଭାବିଲି କି ତା ଆନ୍ସର୍ ଦେବି। ମୋତେ କମେଣ୍ଟ ଆସିଥିଲା କି ଭାଇ ଆମ ପାଖରେ ତ ପଇସା ପତ୍ର ନାହିଁ, ଆମେ କେମିତି ଲୋକଙ୍କୁ ସାହାଯ୍ୟ କରିବୁ? କିନ୍ତୁ ଗୋଟେ କଥା ମନେ ରଖ, ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ହେଲେ ଆପଣଙ୍କ ପାଖରେ ପଇସା ଦରକାର ନାହିଁ, ପଇସାର ଆବଶ୍ୟକତା ହିଁ ନାହିଁ। ଭଗବାନ ଆପଣଙ୍କୁ ଗୋଟେ ଜୀବ ଦେଇଛି ମଣିଷକୁ ଭଲ କଥାବାର୍ତ୍ତା କରିବା ପାଇଁ, ଆପଣଙ୍କ କଥାରେ କିଏ ହଟ୍ ନ ହଉ, ଆପଣଙ୍କ କଥାରେ କିଏ ଶୁଣି ଖୁସି ହେଇଯାଉ, ସେଥିପାଇଁ ଜୀବ ଦେଇଛି। ହଁ କି ନା, ଆପଣଙ୍କ ହାତ ଦେଇଛି, ଆପଣ କାହାକୁ ଆଉଁଛିବେ କି କାହାକୁ ଜାବଡ଼ା ମାରିବେ, ତ କାହାକୁ ସ୍ନେହ କରିବେ, ଇଏ ଉପରେ ଡିପେଣ୍ଡ କରୁଛି। ଆପଣଙ୍କୁ ଭଗବାନ ଦେଇଛି କାନ ଶୁଣିବା ପାଇଁ, ଭଲ ଶୁଣିବେ ଭଲ କହିବେ, ଆଖି ଦେଇଛି ଆପଣଙ୍କ ନଜରିଆ ଚେଞ୍ଜ କରିବେ, ତ ଏସବୁ ଯେଉଁ ଜିନିଷ ଦେଇଛି ଇଏ ବି ଗୋଟେ ଟାଇପ୍ର ସାହାଯ୍ୟ, ବୁଝିଲେ? ତ କାହା ମନରେ ଯେ ଟିକେ ଖୁସି ଦେଇଦେଉଛ ବିନା ପଇସାରେ ଦୁଇ ପଦ କଥା କହିକି, ତାହେଲେ ଇଏ ମୋତେ ଲାଗୁଛି ଇଏ ତ ସବୁଠୁ ମୂଲ୍ୟବାନ ସାହାଯ୍ୟ। ପଇସାରେ କାହାକୁ ସାହାଯ୍ୟ କରିଦେଲ, ବସ୍ତୁରେ କାହା ପରିସ୍ଥିତିକୁ ଉଦ୍ଧାର କରିଦେଲ, ସେ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେଇ ଏଇଟା ଇମ୍ପୋର୍ଟାଣ୍ଟ କି ଆପଣ ନିଜକୁ ଆଗ ଠିକ୍ କରିଦିଅନ୍ତୁ, ବାକି ଲୋକମାନେ ଆପଣଙ୍କ କଥାରୁ, ଆପଣଙ୍କ ବୋଲରୁ, ଆପଣଙ୍କ ଗୁଣରୁ, ଆପଣଙ୍କ ପ୍ରଗତିରୁ ଶିଖିବା ଆରମ୍ଭ କରିଦେବେ। ତ ଇଏ ଆସି ଏ କଥା ଶୁଣିକି ପୁରା କାଠ ହେଇଯାଇଛି, ଆମେ ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ବିରିୟାନୀ ଖାଇକି ଚୁଡ଼ା ଚିନି ରୋଲ ଚାଲ। ଆଜି ଖରା ନାହିଁ, ଆମେ ଦୁଇ ଭାଇ ଅନେଇଛୁ ବର୍ଷାକୁ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ବର୍ଷାକୁ ଟିକେ କଲ୍ କଲୁ, କଲ୍ କର। ବର୍ଷା ଭାଉଛ? ବର୍ଷା ଭାଉଛ ଜଲ୍ଦି ଆସ, ବାସ ବାସ ବାସ। ବର୍ଷା ମନନ ଭାଉଛ, ମୁଁ ତ ବାହା ହେଇନି, ମୋ ସ୍ୱାମୀ କେଉଁଠି ହେଲେ, ପୁଣି ଭାଉଛ ମୁଁ କାହା ରହିଲି? ତ ଆମେ ଦେଖାହବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଛି।